ପାରୁଥିବେ ମୋ ବୋଉର ରୋଷେଇ କାର୍ଯ୍ୟକ୍ରମ ସରିଗଲାଣି ଆଉ ଛାଞ୍ଚୁଣି ଧରିକି ବର୍ତ୍ତମାନ ଘର କରିକି ଚାଲିଛନ୍ତି। ଆଉ ସେପଟରେ ଆମର ସେଇ ମୁଖ୍ୟ ଅତିଥି ଆମର ଆଜି କଣ ହଉଛି ଇଏ ଭେଣ୍ଡି ଚଚଡି ହଉଛି ଆଉ ମିକ୍ସଚର ତରକାରୀ ଆଉ ପନିର ଖୁତୁ ଯାଉଛି। ବର୍ତ୍ତମାନ ଯିବି ଭାଉଜଙ୍କ ଘରକୁ ଟିକେ ଯାଇ ବୁଲି ଦେଇ ଆସିବା କଣ ହେଇଛି କଣ ନାହିଁ। ବର୍ତ୍ତମାନ ଆଇସ୍କ୍ରିମ ବାଲା ଆସିଛି ବୋଲି ଇଏ ଗୋଟେ ଚୁର ସୈତାନ କଣ କରୁଛୁ ଭାଇ? ବର୍ତ୍ତମାନ ଦେଖିପାରୁଥିବେ ମୋ ବଡ ଘରେ ବଡ ତା ଅମରୁ ପଇସା କାଢୁଛି ରଖିଛି ଗୋଟେ ପଇସା ଆଉ ଇଏ ଚୁମ୍ପୁଲ ଆମ ଭଦ୍ରକର ରୂପାକୁ କଣ ଦେଖିବା କରୁଛନ୍ତି। ଭଦ୍ରକର ରୂପା ଭାଉଜ ସ୍ମାଇଲ ଭଦ୍ରକ ରୂପା ବର୍ତ୍ତମାନ ପିଠା ରୁଟି କରୁଛନ୍ତି। ଆଉ ଆମର ଗାଁରେ ଆଇସ୍କ୍ରିମ ଆସିଛି ଆଇସ୍କ୍ରିମ ବାଲା ଖାଇତେ ଯାଉଛନ୍ତି ମା ପୁଅ ଯାଇଛନ୍ତି। ଟିକେ ଜାଡି ଘରକୁ ନେଇଯିବା ଜାଡି କଣ କରୁଛି ଟିକେ ଦେଖିକି ଆସିବା। ଭଦ୍ରକର ରୂପାକୁ ଦେଖିପାରୁଥିବେ ଆମର ଭାଉଜ। ଆମର ଏଠି ଆଇଟମ ହଉଛି ବର୍ତ୍ତମାନ କଲରା ଆଳୁ ଭଜା ବୋଇତାଳୁ ଭଜା ଆଉ ଜାଡି ଛୁଟି ପାଖକୁ ଟିକେ ଯିବା। ଘାଣ୍ଟ ଭଳିଆ ହେଇଛି ବର୍ତ୍ତମାନ ଦେଖିପାରୁଥିବେ। ଆମର ଗୋଟେ ଆମ ଘର ବାହାର ଗୋଟେ ସ୍ତ୍ରୀ ଲୋକଟା ବୁଢୀ ଲୋକଟା ଟିକିଲି ତା ନା ଟିକିଲି ତୁ କଣ କରୁଥିଲୁ? ତୁ କଣ କରୁଛୁ ମତେ କହ? ଟମାଟୋ ଖୁତୁ କରୁଛି ଟିକିଲି ବା ସେ ତାର ବ୍ଲାଉଜ ଫ୍ଲାଉଜ ପିନ୍ଧିକି ବସିନି। ତୋ ପୁଅ ଭିଡିଓ କଲ୍ କରୁଛି ବର୍ତ୍ତମାନ ଆସିଲି ମୁଁ ଜାଡିଶ୍ରୀ ଘରକୁ ଆମ ଗାଁର ମୁଖିଆ ସରପଞ୍ଚ ପ୍ରାର୍ଥୀ ଜାଡିଶ୍ରୀ ଦେଖିପାରୁଥିବେ। ଜାଡିର एकमात्र अलिओली झील साबी और गायत्री कुमारी नायक ये जाड़ी ये तो पुअल जाड़ी की देखी पारे सी बर्तमान आइटम करी खाऊँ कौन